ନବବର୍ଷର ଶୁଭେଚ୍ଛା ପାଇଁ ବିଭିନ୍ନ ଦଳ ଓ ବିଭିନ୍ନ ବେସରକାରୀ ଅନୁଷ୍ଠାନମାନେ ବିଭିନ୍ନ ସ୍ଥାନରେ ବ୍ୟାନର ଲଗାଉଛନ୍ତି। ମାତ୍ର ମୁକୁଳୁସି ପଞ୍ଚାୟତ ଦୀର୍ଘ ଦିନରୁ ଚାଲୁ ଆସୁଥିବା ସମବାୟ ସମିତି କାର୍ଯ୍ୟାଳୟ ସମ୍ମୁଖରେ ବିଜେଡି ବ୍ୟାନର ଲଗାଇବାକୁ ବିରୋଧ କରି ଆଜି ସମବାୟ ସମିତି ସଭାପତି ପ୍ରଭାସ ମଣ୍ଡଳ, ଉପସଭାପତି ମଞ୍ଜୁଲତା ବିଶ୍ୱାଳ ତାଙ୍କ ଆହ୍ୱାନରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସୂଚନା ଥାଉ କି, ସମବାୟ ସମିତି ସମ୍ମୁଖରେ ଏକ ବିଜେଡି ବ୍ୟାନର ଲଗାଯାଇଅଛି, ଯେଉଁଥିରେ କି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ, ମନ୍ତ୍ରୀ ପ୍ରତାପ ଦେ, ପ୍ରଣବ ପ୍ରକାଶ ଦାସ, ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ରବୀନ୍ଦ୍ର ଜେନାଙ୍କର ଫଟୋଚିତ୍ର ଥିବାବେଳେ ରାଜ୍ୟ ମହିଳା କାର୍ଯ୍ୟକାରୀ ସଭାପତି ଶୁଭାସିନୀ ଜେନା ନବବର୍ଷ ଉପଲକ୍ଷେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ତେବେ ଉକ୍ତ ବ୍ୟାନରରେ ଏକ ଦଳୀୟ ବ୍ୟାନର ହୋଇଥିବା ବେଳେ ସେବା ସମେତ ଅଫିସରେ କିମ୍ବା ପାଚେରୀରେ ଲାଗିକରି ଏହା ଲଗାଯାଇଛି, ଯାହାଦ୍ୱାରା ଅଫିସ କିଛି ଭାଗ ଲୁଚି ଯାଉଛି। ତେଣୁ ଉକ୍ତ ବ୍ୟାନରକୁ ସେଠାରୁ ସ୍ଥାନାନ୍ତର କରି ଅନ୍ୟତ୍ର ଲଗାଇବାକୁ ସମିତିର ସଭାପତି ଶ୍ରୀ ବିଶ୍ୱାଳ 28/12/2023 ତାରିଖରେ ବସ୍ତା ତହସିଲଦାର ଓ ବସ୍ତା ଥାନାରେ ଲିଖିତ ଭାବେ ଅବଗତ କରାଇଥିଲେ। ମାତ୍ର କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ପୁନଃ ତହସିଲଦାରଙ୍କୁ ପଚାରିବାରୁ ସେ କହିଲେ, ବସ୍ତା ଥାନାକୁ କହିଦେଇଛି କହୁଥିବା ବେଳେ ବସ୍ତା ପୁଲିସ କହୁଛି, ଏହା ଆମର କାମ ନୁହେଁ, ଆମକୁ ତହସିଲଦାର ଲିଖିତ ନିର୍ଦ୍ଦେଶ ଦେବେ କିମ୍ବା ସେ ଗଲେ ଆମେ ତାଙ୍କ ସହିତ ଯିବୁ। ତେବେ ବିଭାଗ ଭିତରେ ସମନ୍ୱୟତା ରହୁନଥିବାରୁ ଅଭିଯୋଗକାରୀ ନିରାଶ ହେବା ସହିତ ପ୍ରଶାସନିକ ବ୍ୟବସ୍ଥା ଉପରୁ ବିଶ୍ୱାସ ଭରସା ତୁଟି ଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଥିଲେ। ତେବେ ତହସିଲ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି। ଅନ୍ୟପଟରେ ସାଧାରଣରେ ମଧ୍ୟ ଚାପା ଅସନ୍ତୋଷ ପ୍ରକାଶ ପାଉଛି। ବସ୍ତାରୁ ଶିରିଷ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ। କ'ଣ ଏଇ ନାଗିଛି ଯେ ଗୋଟେ ବ୍ୟାନର ନା ଆମ ହୋର୍ଡ଼ିଂ ନାଗିଛି, ପୁରା ଅଫିସ ନାଗିକି ନଗିଛନ୍ତି ନା, ଭଲ ଲାଗୁନି ଆମକୁ। ଗୋଟେ ବହୁତ ଲୋକ ବି ଆମକୁ କହିଲେନି, ଆପଣ କାହିଁକି ଏଠି ବସିଛନ୍ତି, ଏ ବ୍ୟାନରଟା ଉପୁଡ଼ୁ ନାହାନ୍ତି କାହିଁକି? ମୁଁ କହିଲି, ମୁଁ ତ ଦରଖାସ୍ତ ଦେଇଛି, ଦରଖାସ୍ତ ଦେଲା ପରେ ବି ମାନୁନାହାନ୍ତି। ଲୋକ ଆମକୁ ଭଲ ଲାଗୁନି, ଅପମାନ ବାଜୁଛି ନା। କଣ ବୋଲେ ହଉନି ନା, ତାଙ୍କର ଇଏଟା ସରକାରୀ ଅଫିସ ନା, ଆଉ ତାପରେ ସୋସାଇଟି ଅଫିସ ଏଟା। ଆମ ଯେତେ ଜଣ ଅଛନ୍ତି, ଆମର 15 ଜଣ ଅଛନ୍ତି, ଆମକୁ ସମସ୍ତଙ୍କୁ ଭଲ ଲାଗୁଛି ନା, ଭଲ ମାଡ଼ୁନି। ଅଫିସ ପରା ଏଟା, ସରକାରୀ ଅଫିସ। ଗୋଟେ ବିଜୁ ଜନତା ଦଳ ଆସିକି ଏଠି ନଗିଦେବେ ନା, ବ୍ୟାନର ଗୋଟେ ନଗିଦେବେ ଆମ ଅଫିସ କି ନଗିକି, ଭଲ ଲାଗୁଛି ସେଟା? ଆପଣମାନଙ୍କୁ ଭଲ ଲାଗୁଛି ନା? ଦେଖୁଛନ୍ତି, ଏତେ ଜାଗା ପଡ଼ିଛି, ପଦା ଅଛି ଚାରିଆର, ଆମ ଆଗରୁ କାହିଁକି ନଗିବେ ଅଫିସ ଆଗରେ କି? ଠିକ ନୁହେଁ ଏଟା। ସାମ୍ବାଦିକ ସମ୍ମିଳନୀ ଆମର ଭାଇସ୍ ପ୍ରେସିଡେଣ୍ଟ ଡାକିଛନ୍ତି। ଏହାର ଅର୍ଥ ଯେ ଆମର ଆପଣମାନେ ଦେଖୁଥିବେ, ଆମର ଅଫିସକୁ ଲାଗିକି ଗୋଟେ ହୋର୍ଡ଼ିଂ ମରାଯାଇଛି, ଯେଉଁଟାକି ସମସ୍ତଙ୍କୁ ଗୋଟେ ମନରେ ଗୋଟେ ଅଙ୍କୁଶ ରହୁଛି ଯେ ହୋର୍ଡ଼ିଂ ମାରିବା ପାଇଁ ତ ବହୁତ ଜାଗା ରହିଛି, କିନ୍ତୁ ଗୋଟେ ଅଫିସକୁ ଲାଗିକି, ଏଇଟା ଗୋଟେ ସରକାରୀ ଅଫିସ, ଅଫିସକୁ ଲଗେଇକି ଗୋଟେ ବ୍ୟକ୍ତିଗତ ହୋର୍ଡ଼ିଂ ମାରିବାଟା ଏଇଟା ଠିକ୍ ନୁହଁ। ସେ ପାଇଁ ଗୋଟେ ସର୍ବସାଧାରଣ ମାନଙ୍କ ମଧ୍ୟରେ ଗୋଟେ ବିତୃଷ୍ଣା ସୃଷ୍ଟି ହେଉଛି ଏବଂ ବିଭିନ୍ନ ପ୍ରକାର ଗୁଞ୍ଜରଣ ଆସୁଛି ଏବଂ ଆମର ସଭାପତି ତଥା ଡାଇରେକ୍ଟର ମେମ୍ବର ମାନଙ୍କୁ କିଛି କମେଣ୍ଟ ବି ଲୋକମାନେ କରୁଛନ୍ତି। ସେଇଥିପାଇଁ ଆମେ ଏଇଟା ବିରୋଧ କରୁଛୁ ଯେ ହୋର୍ଡ଼ିଂଟା ଏଠୁ ଉଠାଯାଉ। ଏ ସମ୍ବନ୍ଧରେ ଆମର ଉପସଭାପତି, ଭାଇସ୍ ପ୍ରେସିଡେଣ୍ଟ ତହସିଲଦାରଙ୍କୁ ଦରଖାସ୍ତ ମାଧ୍ୟମରେ ଲିଖିତ ଭାବରେ ଜଣାଇଥିଲେ ଏବଂ ଥାନାକୁ ମଧ୍ୟ ଜଣାଇଥିଲେ। ସେମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ହଁ, ସେ ହୋର୍ଡ଼ିଂ ସେଠାରୁ ଉଠାଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ ହୋର୍ଡ଼ିଂ ଉଠାଯାଉ ନାହିଁ। ଆପଣ ଏଠି ଦେଖୁନାହାନ୍ତି, ଆପଣଙ୍କର ହୋର୍ଡ଼ିଂଟା ଲାଗିଛି ବିଜୁ ଜନତା ଦଳର ହୋର୍ଡ଼ିଂ।